ପୃଥିବୀରେ ସବୁଠାରୁ ଓଜନ ଜିନିଷ ହେଉଛି ପାପ। ଏ ପୃଥିବୀର ଶ୍ରେଷ୍ଠ ପ୍ରାଣୀ ମଣିଷ ଜାଣିଛି ଭଲ ଭାବରେ କୁକର୍ମ କଲେ ପାପ ହେବ। ସେ ଜାଣିଛି, ବୁଝିଛି ଏବଂ ଶିଖିଛି। ତଥାପି ମଣିଷ ଆଜି ବିଭିନ୍ନ ପ୍ରକାର କୁକର୍ମ କରିକି ପାପକୁ ଅର୍ଜନ କରିଥାଏ। ସେ ଭଲ ଭାବରେ ଜାଣିଛି କୁକର୍ମ କଲେ ପାପର ଫଳ କ'ଣ ହୁଏ ଏବଂ ଦିନେ ଭୋଗିବାକୁ ପଡ଼ିବ। ସେ କଥା ମଧ୍ୟ ଏ ମଣିଷ ସମାଜ ଜାଣିଛି। ତଥାପି ସିଏ ପ୍ରତ୍ୟେକଟି ମୁହୂର୍ତ୍ତରେ କୁକର୍ମ କରିଥାଏ। ଠିକ୍ ସେହିଭଳି ଭାବରେ ପୃଥିବୀର ସବୁଠାରୁ ଓଜନ ଜିନିଷ ହେଲା ସତ୍ୟ। କାରଣ ଜଣେ ମଣିଷ ସତ କହିବା ପାଇଁ ବହୁତ କଷ୍ଟ କରେ। କାରଣ ଆପଣଙ୍କ ସମ୍ମୁଖରେ କେହି ଜଣେ କାହାକୁ ମାରି ଦେଇଥିବ ବା ଚୋରି କରିଥିବ ବା ଲୁଣ୍ଠନ କରିଥିବ। ଆପଣ ଯଦି ଥାନାରେ ତାହାକୁ ସାକ୍ଷୀ ଦେବେ ବା ପ୍ରମାଣ କରିଦେବେ ଯେ ହଁ ମୁଁ ଦେଖିଛି ସେ ଚୋରି କରିଛି ବା ସିଏ ତାକୁ ମାରି ଦେଇଛି, ତାହେଲେ ସେଇ ଲୋକଟିଏ ଆପଣଙ୍କୁ ପ୍ରତିଶୋଧ ନେବ, ବଦଲା ନେବ। ତେଣୁ ଆପଣଙ୍କୁ କଷ୍ଟ ହେବ। ଶେଷରେ ଆପଣ କ'ଣ କରନ୍ତି ନା ମୁଁ ଦେଖିନି ବୋଲି କୁହନ୍ତି। ଅର୍ଥାତ୍ ବହୁତ କଠିନ ଦିନ ଥିଲା, ସବୁ ଠିକ୍ ଠାକ୍ ଥିଲା। କିନ୍ତୁ ଅତ୍ୟାଧୁନିକ ଯୁଗରେ ଯଦି ଆପଣ ସତ କହୁଛନ୍ତି ତାହେଲେ ଆପଣ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ବି ହୋଇପାରେ। ଠିକ୍ ସେଭଳି ଭାବରେ ଦୁନିଆରେ ସବୁଠାରୁ ଶସ୍ତା ଜିନିଷ ହେଲା କ'ଣ ନା ଉପଦେଶ। ଆପଣ ଯେକୌଣସି ମଣିଷକୁ ଉପଦେଶ ଦେଇଦେବେ ଯେ ଏଇଟା କର ସେଇଟା କର, କିନ୍ତୁ ସେଇ କାର୍ଯ୍ୟକୁ ଆପଣ କେବେ କରିଛନ୍ତି? କିନ୍ତୁ ମହାତ୍ମା ଗାନ୍ଧୀଙ୍କର ବାଣୀ ଥିଲା ଯେ ଯେକୌଣସି ଜିନିଷ ଅନ୍ୟକୁ ଉପଦେଶ ଦେବା ଠାରୁ ନିଜେ ଆଗରେ ସେଇ କାର୍ଯ୍ୟକୁ କରିକି ଦେଖାଇବା ଉଚିତ। ସେ କାର୍ଯ୍ୟଟି କ'ଣ ପ୍ରକୃତରେ କଷ୍ଟ ନା ସହଜ? କିନ୍ତୁ ଆମେ କ'ଣ କରନ୍ତି? ଅନ୍ୟକୁ ଉପଦେଶ ଦିଅନ୍ତି ଏବଂ ଆଦେଶ ଦିଅନ୍ତି। ଠିକ୍ ସେହିଭଳି ଭାବରେ ପୃଥିବୀର ସବୁଠାରୁ ମହଙ୍ଗା ଜିନିଷ ହେଲା ସାହାଯ୍ୟ ଆଉ ସହାନୁଭୂତି। ଆଗରୁ ଅଚିହ୍ନା ଚିହ୍ନା ସମସ୍ତଙ୍କୁ ଆଶ୍ରୟ ଦେଉଥିଲେ, କିନ୍ତୁ ଆଜି ସମାଜ ଏବଂ ଦୁନିଆ ଏତେ କଳୁଷିତ ହୋଇଯାଇଛି ଯେ କେହି କାହାରିକୁ ଆଶ୍ରୟ ଦେବା ପାଇଁ ଲୋକ ବିଲିଭ୍ କରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି। କାରଣ ଆପଣ ଉପରେ ଠିକ୍ ଦେଖୁଥିବେ ଲୋକମାନଙ୍କୁ, କିନ୍ତୁ ସେଇ ଲୋକମାନେ ହିଁ ଆପଣଙ୍କୁ ତଣ୍ଟି କାଟି ଦେଇକି ପଳେଇବେ କିମ୍ବା ଚୋରି କରିଦେଇକି ପଳେଇବେ, ହତ୍ୟା କରିଦେଇକି। ତେଣୁ କେହି କାହାକୁ ବିଶ୍ୱାସ କରୁନାହାନ୍ତି। ବିଶ୍ୱାସ ମଣିଷମାନଙ୍କ ଭିତରେ ଧୀରେ ଧୀରେ ତୁଟି ଯାଉଛି। ଠିକ୍ ସେହିଭଳି ଭାବରେ ପୃଥିବୀରେ ସବୁଠାରୁ ବଡ଼ ଜିନିଷ ହେଲା କଳା। ତେଣୁ ପୃଥିବୀରେ ସବୁଠାରୁ କଳା ହେଲା କ'ଣ ନା କଳଙ୍କ। ହୁଏତ ଆପଣ ଯେକୌଣସି ରଙ୍ଗରେ କଳା ହେଇଯିବେ, ହୁଏତ ସେଇଟା ଛାଡ଼ି ଯାଇପାରିବ। କିନ୍ତୁ ଥରୁଟିଏ ଯଦି ତୁମ ଚରିତ୍ରରେ କଳଙ୍କ ହେଇଯାଏ, ତୁମ ଚରିତ୍ରରେ ଯଦି ଦାଗ ଲାଗିଯିବ, ଯେ ପୃଥିବୀରେ ଯେତେ ପ୍ରକାର ସାବୁନରେ ଧୋଇଲେ ମଧ୍ୟ ତାହା କେବେ ସଫା ହେବନି। କାରଣ ସେଇଟା ଷ୍ଟାମ୍ପ ବାଜିଲା, ହ୍ୱାଟ୍ ଇଜ୍ ଗୁଡ୍, ହ୍ୱାଟ୍ ଇଜ୍ ବ୍ୟାଡ୍। ତେଣୁ ଦର୍ଶକ ବନ୍ଧୁ, ଆମେ ପୃଥିବୀର ଶ୍ରେଷ୍ଠ ପ୍ରାଣୀ। ତେଣୁ ଆମେ କିଛି ଭଲ କାମ କରିବା, ଯେଉଁ କାମରେ କି ଦିନେ ଆମକୁ ସାରା ଦୁନିଆରେ ପରିଚୟ ଦେବ, ହଁ ସେ ଜଣେ ଭଲ ମଣିଷ। ଠିକ୍ ସେହିଭଳି ଭାବରେ ପୃଥିବୀରେ ସବୁଠାରୁ ସର୍ବଶ୍ରେଷ୍ଠ କ୍ଷୀର ହେଲା ମା କ୍ଷୀର। ମା କ୍ଷୀର ହେଉଛି ଅମୃତ ସମାନ। ଏ ପୃଥିବୀରେ କେହି କହିପାରିବେ ମୁଁ ମା କ୍ଷୀର ପିଇନି? କାରଣ ମାର ମମତା ଏବଂ ମାର କ୍ଷୀର ଏତେ ମଧୁର ଯେ କୌଣସି ପୃଥିବୀର ସବୁ ମିଠାଠାରୁ ମଧ୍ୟ ଅଧିକ ଅଟେ। ଠିକ୍ ସେହିଭଳି ଭାବରେ ଏ ପୃଥିବୀରେ ସବୁଠାରୁ ମିଠା ହେଲା କ'ଣ ନା ବାଣୀ। କଥାରେ ଅଛି ମଧୁର ବିନୟ ବଚନ କହି ତୋଷିବ ଜନ ମନ। ଯଦି ଜଣେ ମଣିଷଟିଏ ତାର ବଚନ ଏବଂ ତାର ସୁନ୍ଦର ଆଚରଣ ଆଉ ଉଚ୍ଚାରଣ ଥିବ, ତାହେଲେ ସାରା ପୃଥିବୀକୁ ଜୟ କରିପାରିବ। ମହାତ୍ମା ଗାନ୍ଧୀ ହେଉଛନ୍ତି ଆମର ଗ୍ରେଟ୍ ଫ୍ରିଡମ୍ ଫାଇଟର। ତାଙ୍କର କେବଳ କଥା ଏତେ ସୁନ୍ଦର ଥିଲା ଯେ ତାଙ୍କରି କଥାରେ ଅନେକ ସ୍ୱାଧୀନତା ସଂଗ୍ରାମୀ ମାନେ ଆଗକୁ ବାହାରି ଆସୁଥିଲେ। କାରଣ ତାଙ୍କର କଥାର ମହତ୍ଵ ଥିଲା, ତାଙ୍କ କଥାର ଦାମ ଥିଲା। ସେଇଥିପାଇଁ ତ
ଆମ ଦେଶ ଭାରତ ମଧ୍ୟ ସ୍ୱାଧୀନତା ହେଇଥିଲା। କଥାର ଅଛି ଏକତା ହିଁ ବଳ। ତୁମେ ଏମିତି କଥା କହିବା ଶିଖ, ଏମିତି ଆଚରଣ ଆଉ ଉଚ୍ଚାରଣ କର ଯାହାକି ସମସ୍ତଙ୍କୁ ଭଲ ଲାଗିବ। ଠିକ୍ ସେଇଭଳି ଭାବରେ ପୃଥିବୀର ସବୁଠାରୁ ମୁଖ ହେଲା କ'ଣ? ପୁସ୍ତକର ମହତ୍ଵ। ଜଣେ ଅନ୍ଧ ଦର୍ପଣର ମହତ୍ଵ କେବେ ବି ବୁଝିପାରିବନି, କାରଣ ସେ ତ ମୂଳରୁ ଅନ୍ଧ। ସେ ଦର୍ପଣରେ ଦେଖିହବ କେମିତି? ଠିକ୍ ସେଇଭଳି ଭାବରେ ଅନେକ ଲୋକ ଅଶିକ୍ଷିତ ଥାଆନ୍ତି। ତାଙ୍କୁ ଯଦି ଆମେ ବହି ଦେବା, ନିଅ ପଢ଼ ଏବଂ ପଢ଼ିକି ବୁଝେଇବ, ସେ କେବେ ପଢ଼ିପାରିବ ନା ବୁଝେଇ ପାରିବ? ସେଥିପାଇଁ ଆମକୁ କିଛି ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। କାରଣ ତୁମେ ଶିଖିଲେ ସିନା ଶିଖେଇବ, ତୁମେ ବୁଝିଲେ ସିନା ବୁଝେଇବ। ଠିକ୍ ସେଭଳି ଭାବରେ ତୁମେ ଜାଣିଲେ ସିନା ଜଣେଇବ। ତେଣୁ ଆମେ ଦୁନିଆରେ ଜନ୍ମ ହେଇଛନ୍ତି କେବଳ ମରିବା ପାଇଁ ନୁହେଁ, କିଛି ଜାଣିକି ମରିବା, କିଛି ଶିଖିକି ବିଦାୟ ନେବା। କାରଣ ପୃଥିବୀ ବହୁତ ସୁନ୍ଦର। ଆମକୁ ଅନେକ ଶିଖିବାର ଅଛି, ଅନେକ ଜାଣିବାର ଅଛି। ଠିକ୍ ସେଭଳି ଭାବରେ ବ୍ୟକ୍ତି ନିଜ ଆଚରଣ ଆଉ ଭୁଲ ସ୍ୱଭାବରୁ ମହାନ ହୋଇନଥାଏ, ତା ଜନ୍ମରୁ ନୁହେଁ। ଏ ସମାଜରେ ହିଁ ମଣିଷକୁ ଭଲ କି ଖରାପ କରିଦିଏ, କିନ୍ତୁ ଜନ୍ମରୁ କୌଣସି ମଣିଷ ଖରାପ ହୋଇନଥାଏ। ହଁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କିପରି ଲାଗିଲା? ଯେଉଁ ଦର୍ଶକମାନେ ମୋ ପ୍ରଥମ କରି ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ